ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ରବିବାରଟି ଷ୍ଟାର୍ଟ ହେଉଛି ମୋର ମାର୍କେଟିଂରୁ। ସକାଳୁ ସକାଳୁ ଉଠିକି, ଫ୍ରେଶ୍ ହେଇକି, ଗାଧେଇକି, ଠାକୁର ପୂଜା କରିକି ଚାଲିଲି ମାଛ ମାର୍କେଟକୁ। ତ ଆଜି ଆଣିବାର ଥିଲା ମାଛ, ଯେହେତୁ ଆଜି ରବିବାର, କିଛି ଟିକେ ସ୍ପେଶାଲ ବନେଇବାର ଅଛି। ଆଉ ତ କେଉଁଦିନ କିଛି ରୋଷେଇ ହିଁ କରି ହୁଏନି, ଅଫିସ୍ ଯିବାକୁ ପଡ଼େ, ବହୁତ ସାରା କାମ ଥାଏ। ତ ସେଥିପାଇଁ ରବିବାର ଦିନ ହିଁ ଟିକେ ଟାଇମ୍ ମିଳେ, ଆମେ ଟିକେ ସ୍ପେଣ୍ଡ କରିକି ଦୁଇ ଜଣ ଖାଇଥାଉ। ତ ମାଛ ମାର୍କେଟରେ ଆଜି ସବୁ ପ୍ରକାର ମାଛ, ଯେମିତିକି ଆପଣଙ୍କୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ କ'ଣ କ'ଣ ମାଛ ଆଭେଲେବୁଲ୍ ରହେ, କ'ଣ ନାହିଁ। ତ ହାଇଦ୍ରାବାଦରେ ପ୍ରାୟ ଓଡ଼ିଶା ଭଳିଆ ସବୁ ମାଛ ମିଳେ। ଦେଖନ୍ତୁ, ଏଠି କଖାରୁ ଏମିତି ଏମାନଙ୍କର ବିକ୍ରି ହୁଏ କେବଳ ପୂଜା ପାଇଁ, ଘରର ଦୁଆର ମୁହଁରେ ସବୁ ଟଙ୍ଗେଇଥାନ୍ତି। ଆମେ ପଳେଇ ଆସିଲୁ ମାଛ ନେବା ପାଇଁ। ଆଜି ଟିକେ ଚୁନା ମାଛ ନେବାର ଥିଲା। ତ ଖୋଜୁଛୁ ମାଛ କ'ଣ ଅଛି, କ'ଣ ନାହିଁ। ତ ରୁମ୍କୁ ଯାଇକି ଦେଖେଇବି ଆମେ ଆଜି କ'ଣ ମାଛ ଆଣିଛୁ। ଦୁଇଟି ମାଛ ନେଇକି ମୁଁ ଆସିଛି। ମାଛ ନେଇ ଫେରିଲା ବେଳକୁ ଆଜି ଟିକେ ଆକ୍ଚୁଆଲି ଆମେ ଲେଟ୍ରେ ଯାଇଥିଲୁ ମାଛ ମାର୍କେଟ, ତେଣୁ ସେଠି ଦେଖନ୍ତୁ ଟିକେ ଖାଲି ଖାଲି ଅଛି, ଲୋକ ଏତେ ଭିଡ଼ ନାହାନ୍ତି। ତ ମାଛ ନେଇ ଫେରିଲା ବେଳକୁ ଟିକେ ପିଆଜର ଅନ୍ୱେଷଣରେ ଆମେ ଥିଲୁ। ଆକ୍ଚୁଆଲି ପିଆଜର ରେଟ୍ ବଢ଼ିଯାଇଛି, I think ସେଥିପାଇଁ ସବୁଆଡ଼େର ପିଆଜର ରେଟ୍ ବହୁତ ଅଧିକ ଦେଖାହେଉଛି। ତ ସେ ମାଛ ମାର୍କେଟରେ ସବୁ ପ୍ରକାର ଫଳ ବି ମିଳେ। ଆଙ୍କର ଯେଉଁଠି ବି ମାର୍କେଟ ପଡ଼େ, ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ହିଁ ଥାଏ। ଆପଣ ସବୁ ଖୋଜି, ଯାହା ବି ଖୋଜିବେ, ମିଳିଯିବ। ତାପରେ ଆମେ ସେଠି ଗୋଟେ ଦେଖିଥିଲୁ ଗୋଟେ ପିଆଜ। ଆଙ୍କର କେମିତି ନା ଅଟୋରେ ପଛପଟେ ସବୁ ପରିବା, ନହେଲେ ପିଆଜ, ନହେଲେ ଆଳୁ, ଏମିତି ସବୁ ବିକ୍ରି ହୁଏ। ତ ସେଠି ଆଗରେ ଗୋଟେ ଅଟୋ ଛିଡ଼ା ହେଇଥିଲା। ତ ତା ପାଖକୁ ଆମେ ଗଲାବେଳକୁ ସେ ବି ବହୁତ ସାରା ରେଟ୍ କହିଲା, 200 ଟଙ୍କାରେ 3 କେଜି ପିଆଜ। ତ ଆମେ ପଳେଇ ଆସିଲୁ। ପଳେଇ ଆସିଲା ପରେ ଆଉ ଗୋଟେ ମଲ୍ ଥିଲା ସେଇ ପାଖକୁ ଯିବା ପାଇଁ। ଆଜି ଏତେ ଖରା ହେଉଥିଲା ଯେ ଅନେଇ ହେଉନଥାଏ ରାସ୍ତାକୁ। ତ ସେ ଖରାରେ ଧୀରେ ଧୀରେ ଚାଲିଲୁ। ମୁଁ ତ ସବୁଦିନ ଯେଉଁ ମାର୍କେଟକୁ ଯାଏ, ରତ୍ନଦୀପ, ଆପଣ ଜାଣିଛନ୍ତି ତ, ସେଇ ମଲ୍ଟାରେ ହିଁ ଯାହା ବି ଆପଣ ବାହାର ଠାରୁ ଟିକେ ଶସ୍ତାରେ ପାଇବେ। ଯେମିତିକି ପିଆଜ ହଉ, ଆଳୁ ହଉ, ରସୁଣ, ଅଦା, ଏଇସବୁ ଜିନିଷ ଟିକେ ଶସ୍ତାରେ ସେଠି ମିଳିଯାଏ। ବହୁତ ଆଜି ଖରା ଥିଲା। ଏ ଆଜି ମାନେ ସଡନଲି ବର୍ଷା ହେଲା, ତାପରେ ପୁଣି ଯେତେବେଳେ ଖରା ହେଇଗଲା, ତ ଖରାଟା ବହୁତ ଜୋରସେ କାଟୁଛି, ଆଖିରେ ପୁରା ଲାଗୁଛି। ଆଉ ତାପରେ ଯାଇକି ପହଞ୍ଚିବୁ ରତ୍ନଦୀପରେ। ରତ୍ନଦୀପରୁ କିଛି ଜିନିଷ ନେଇକି ଯିବୁ। ଆମର ଆକ୍ଚୁଆଲି ଆଳୁ ନଥିଲା, ପିଆଜ ବି ନଥିଲା, କିଛି ଜିନିଷ ଦରକାର ନା ମାଛ ରୋଷେଇ କରିବା ପାଇଁ, ସେଥିପାଇଁ ଯିବୁ। ଆଉ ରତ୍ନଦୀପରେ ଯିବା ପୂର୍ବରୁ ଗୋଟେ, ଆମ ରତ୍ନଦୀପରେ ଠିକ୍ ପୂର୍ବରୁ ଗୋଟେ ଡୋମିନୋସ୍ ପିଜା ପଡ଼େ, ସେଇଟା ମୁଁ ଆପଣଙ୍କୁ ଦେଖେଇଦେଲି ଟିକେ। ସେ ତ ବନ୍ଦ ଥିଲା ସକାଳେ। ଏମାନଙ୍କ ପ୍ରାୟ ଦୋକାନ ସବୁ ବନ୍ଦ ହିଁ ଥାଏ। ଏମାନେ ଦୋକାନ ଖୋଲିଲା ବେଳକୁ 11ଟା 12ଟା ଏମିତି ଦୋକାନ। ରାତିରେ 11ଟା 12ଟା ଯାଏ ରାତିରେ ଦୋକାନ ଖୋଲା ଥିବ, କିନ୍ତୁ ସକାଳ ଦୋକାନ ଟିକେ ଲେଟ୍ରେ ଏମାନେ ଖୋଲନ୍ତି। ତ ରତ୍ନଦୀପରେ ମୁଁ ଆସିକି ପହଞ୍ଚି ଗଲି। ରତ୍ନଦୀପରେ ମାଛଟିକୁ ଥୋଇ ଦେଇ ପଳେଇବା ତା ଭିତରକୁ। ଏଠି ସବୁ ଫ୍ରୋଜେନ୍ ଆଇଟମ୍ ମିଳେ। ଯାହା ବି ଆପଣ ଯେଉଁ ପ୍ରକାର ମାଛ ଖୋଜିବେ, ମିଳିଯିବ ଏଠି। ତ ଆମକୁ ଗୋଟେ ସତେଜ ମାଛ ଖାଇବାର ଥିଲା, ତ ସେଥିପାଇଁ ଆମେ ସେ ମାର୍କେଟକୁ ଯାଇଥିଲୁ। ତାପରେ ଏଠି ପଳେଇ ଆସିଲୁ ନେବା ପାଇଁ ଆଳୁ। ଏଠି ମୋତେ ଗୋଟେ କ'ଣ ଖୋଜୁଥିଲି, ପାନ ମଧୁରୀ ଖୋଜୁଥିଲି, ସେଇଟା ନଥିଲା ଏଇଠି, ଏ ମଲ୍ରେ ବି ନଥିଲା। ତ ବାହାରର ଗୋଟେ ତେଜରାତି ଦୋକାନରେ ବି ପଚାରିଲୁ ପାନ ମଧୁରୀ, ସିଏ ସେ ବୁଝିପାରିଲାନି କି କ'ଣ, ମୁଁ ବି ବୁଝିପାରିନି, ସେ ମନା କଲା। ତ ପଳେଇ ଆସିଲେ ମଲ୍, ଏଠି ବି ନଥିଲା। ତ ଏଠି ଆମେ ଖାଲି ରସୁଣ, ଟମାଟୋ ଆଉ କ'ଣ ଆଳୁ ନେଇ ପଳେଇ ଆସିଲୁ। ଆସିଲା ବେଳକୁ ଗୋଟେ ଫୁଲ ଦୋକାନୀ ଦେଖା ହେଲା। ସେ ଫୁଲ ଦୋକାନୀ ସିଏ ନାହିଁ, କିନ୍ତୁ ତା ଗଛ ରଖିଦେଇକି ପଳେଇ ଆସିଛି। ସେଇଟାକୁ ଦେଖି ଟିକେ ଖୁସି ହେଇଗଲୁ ଆଉ ଡାଇରେକ୍ଟ ପଳେଇ ଆସିଲୁ ରୁମ୍କୁ। ରୁମ୍କୁ ଆସି ଆଜି ଟିକେ ବେଡ଼ସିଟ୍ ବଗେରା ସଫା କରିବାର ଥିଲା ୱାସିଂ ମେସିନ୍ରେ। ସେ ସବୁ ଆଣି ୱାସିଂ ମେସିନ୍ରେ ପକାଇ ଦେଲା ପରେ ସିଏ ତାର ଘଣ୍ଟେ ଭିତରେ ଯାହା ହେଉଛି ହଉ, ତାପରେ ଆମେ ଆମର ରୋଷେଇ କାର୍ଯ୍ୟକ୍ରମରେ ଲାଗିଯିବୁ। ଆଉ ମେସିନ୍ ମାନେ କେତେ ଲୋକମାନଙ୍କୁ ସହଜ କରିଦେଉଛନ୍ତି ଆଜିକାଲି ଦୁନିଆରେ ନା। ମେସିନ୍ ନଥିଲେ ବହୁତ କଷ୍ଟ ହେଇଥାନ୍ତା। ଏ ମେସିନ୍ ପାଇଁ ଅଧିକ ଲୋକମାନଙ୍କୁ ରୋଗ ବି ହେଉଛି, କାରଣ ଆମର ବଡି ହିଁ ଚାଲୁନି, ଆଉ କ'ଣ କରିବା? ସେଥିପାଇଁ ଲୋକ ଜିମ୍ ଯାଉଛନ୍ତି। ଆଉ ପଇସା ଅଧିକା ହେଲେ ଆଉ କ'ଣ ହବ? ତ ମୁଁ ଏଠି ଦୁଇ ପ୍ରକାର ମାଛ ଆଣିଥିଲି। ଦେଖନ୍ତୁ, ଗୋଟେ ଚୁନା ମାଛ ଆଉ ଗୋଟେ ଏଇ ସାଇଜ୍ର ମାଛ, ମୋତେ ଲାଗୁଛି ଏଇଟା ଛୋଟ ପୋହଳା ମାଛ। ତ ଚୁନା ମାଛ ଏଥିପାଇଁ ବୋଧେ ହାଇଦ୍ରାବାଦର ଆଜି ପ୍ରଥମ ଥର ଚୁନା ମାଛ ମୁଁ ଆଣିଲି, ନହେଲେ ମୁଁ କେବେ ବି ଆଣେନି ଏ ମାଛକୁ। ଭାଇ, ପରିଷ୍କାର କରିବା ପାଇଁ ଲାଗିଗଲା ପାଖାପାଖି ଘଣ୍ଟେ। 1/2 କିଲୋ ମାଛକୁ ଘଣ୍ଟେ, ଭାବନ୍ତୁ। ମୁଣ୍ଡ ଖରାପ ହେଇଗଲା ସେ ମାଛ ଇଏରେ। ଟେଷ୍ଟ ଥିଲା, ବାକି ତାକୁ ପ୍ରିପାରେସନ୍ ବହୁତ କଷ୍ଟ। ଆମେ ଏଠୁ କରିକି ଆଣିଥିଲେ ବି ହେଇଥାନ୍ତା, କିନ୍ତୁ ସେଠି ମୁଁ ଯେମିତି ବି ଆପଣଙ୍କୁ କହିଥିଲି ନା, ସେଠି କଲେ ବହୁତ ପ୍ରୋବ୍ଲେମ୍। ଏଇଆ କି ସେମାନେ ପୁରା ମାଛର ମୁଣ୍ଡଟିକୁ ଅଲଗା କରିଦେବେ, ମାଛଟି ହିଁ ଅଲଗା। ସେ ମୁଣ୍ଡ ନଥିବା ମାଛ କିଏ ଖାଇବ? ତାକୁ ଦେଖିଲେ ତ ଡର ଲାଗିବ, ଖାଇବେ କ'ଣ ଆପଣ? ତ ବେଟର୍ ହେବ ମୁଁ ନିଜେ ହିଁ ସଫା କରିଦେବି। ମୁଁ ଟିକେ ମାଛ ଦେଖିଲେ ମୋତେ ସଫା କରିବାକୁ ବହୁତ ଇଣ୍ଟରେଷ୍ଟ ଲାଗେ। ଏ ଛୋଟବେଳୁ ମୋ ଆମ ଘରେ ବି ଯେତେବେଳେ ମୋ ଡାଡ଼ି ମାଛ ଆଣନ୍ତି, ମୁଁ ହିଁ ଫାଷ୍ଟ ଯାଇକି ପେପର୍ ଗୋଟେ ଧରି, କଂସା ଗୋଟେ, ପନିକି ଗୋଟେ ଧରି ଯାଇ ଫାଷ୍ଟ ବସିଯିବି। ମୋ ମା ଆସିବା ପୂର୍ବରୁ ମୁଁ ଆଗେ। ତ ଏଇଟା ଟିକେ ଛୋଟବେଳୁ ରହି ଆସିଛି ସେ ଅଭ୍ୟାସଟି, ଆଉ ସେ ଆଗରୁ କରୁଥିଲି ବୋଲି ଆଜି ସହଜ ହେଲା ମୋତେ କରିବା ପାଇଁ। ତ ମାଛ କରିସାରିଲା ପରେ ପଳେଇ ଆସିଲି ଏଠି, ମାଛ ସଫା କରିଦେଲି ଗୋଟେ ସେକେଣ୍ଡରେ। ତାକୁ ଲୁଣ ହଳଦୀ ଗୋଳେଇ ଦେଇ, ଦେଖନ୍ତୁ କେତେ ସାଇଜ୍ରେ ମୁଁ କରିଛି। ତାପରେ ଚୁନା ମାଛ ବି ଏଠି ପକେଇଦେଲୁ, ଗୋଟେ ସେକେଣ୍ଡରେ ମାଛ ଝୋଳ ହେଇଗଲା। ସବୁ ତ ଆମର ଗୋଟେ ସେକେଣ୍ଡ, ଆଉ ମ୍ୟାଗିଠୁ ବି ଜଲ୍ଦି ମାଛ ହେଇଯାଉଛି, କ'ଣ କହିବି ଆଉ। ତାପରେ ଚୁନା ମାଛ ବି ପକେଇଦେଲୁ। ତାପରେ ପଳେଇ ଆସିଲି ଖାଇବା ପାଇଁ। ଆଜି ବେଡ଼ସିଟ୍ ବଗେରା ସଫା ହେଇଥିଲା, ତ ବ୍ୟାକଗ୍ରାଉଣ୍ଡକୁ ଟିକେ ଇଗ୍ନୋର କରନ୍ତୁ, ଖାଲି ଗଦି ହିଁ ଦେଖା ହେଉଥିବ। ସିଏ ପଡ଼ିଛି ଏଯାଏଁ, 1.5 ଘଣ୍ଟା ହେଇନାହିଁ। ତ ଏଠି ମାଛ ଝୋଳ ଦେଖେଇ ମୁଁ ଆପଣଙ୍କୁ କହୁଛି, ୱାଓ, ମାଛ ଝୋଲ ଅଲଗା ଲେବୁଲ। ତ ମା ଗୋଟା ମାଛ ବି ପୁରା ଖାଇସାରିଲିଣି ମୁଁ ଏଠି। ଆଜି ବୋଧେ 2ଟା ହେଇଥିଲା। ତ 2ଟା ହେଇଥିଲା ଭିତରେ ଆମର ଖାଇବା ପୁରା ପ୍ରିପାରେସନ୍ ରେଡ଼ି। ଭାତ, ଚୁନା ମାଛ ଭଜା, କଞ୍ଚା ଲଙ୍କା, ରସୁଣ, ପିଆଜ ଦେଇ ତାକୁ ଭଜା ହେଇଥିଲା, ପୁରା କଡ଼କଡ଼ିଆ ଭଜା। ତାପରେ ମାଛ ଝୋଲ, ଅଦା ରସୁଣ ପେଷ୍ଟ ଦେଇ ହେଇଥିଲା ମାଛ ଝୋଲ, ପୁରା ଗୋଟା ମାଛକୁ ଆଳୁ ଦିଆ ହେଇ କରାହେଇଥିଲା। ଏଇଟା ଦେଖନ୍ତୁ, ଆମ ହଷ୍ଟେଲର ଗୋଟେ କ'ଣ ଆଜି ହେଇଥିଲା, ଲାଉ ବୁଟ ଡାଲି ଆଉ ଇଏ ପିଆଜ, ଲଙ୍କା ଆଉ ଧନିଆ ପତ୍ର ଟିକେ, ଲେମ୍ବୁ ଟିକେ ଚୁପୁଡ଼ା ହେଇଥିଲା। ଆଉ ଏଥିରେ ପଡ଼ିଥିଲା ମାଛକୁ ଆମେ ଚୁନ ଚୁନ କରିକି ଛେଚିକି, କ'ଣ ଏଇଟା, ପିଆଜ ଆଉ ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଏତିକି ଦଳିକି ଆଇଟମ୍ଟା ହେଇଥିଲା। ତ ଏତିକି ହେଉଛି ଆମର ଆଜି ଲଞ୍ଚ। ଏଥିରେ ଏକ୍ସଟ୍ରା ଭାତ ବି ଅଛି। ଯଦି ସରିଯିବ ଏ ଭାତ, ଏକ୍ସଟ୍ରା ଭାତ ଆଣିକି ଖାଇବୁ। ଆଉ ତ ଦେଖନ୍ତୁ, ମୁଁ ଏବେ ମାଛ ଖାଇକି ଟେଷ୍ଟ କରିକି ଆପଣଙ୍କୁ କହୁଛି କେମିତି କରିଛନ୍ତି ଆମ ମ୍ୟାଡ଼ାମ୍ ଆଜି ମାଛକୁ। ଟିକେ ଭାବିବାକୁ ପଡ଼ିଲା, ତାପରେ ଟିକେ ଆକ୍ସନ୍ କରୁଥିଲି। ଆଉ ସେ ମୋତେ ଫ୍ରଣ୍ଟରେ ବସିକି କହୁଛି, "ଭିଡ଼ିଓରେ ଯାହା କହିବୁ ସତ କହିବୁ, ନହେଲେ ତୋତେ ମାରିଦେବି।" ଡରିକି କହିବାକୁ ପଡ଼ୁଛି। ଆଉ ଭଲ ହେଇଥିଲା। ନାଇଁ ନାଇଁ, ଆକ୍ଚୁଆଲି ସତରେ ମାଛ ବହୁତ ଭଲ ଟେଷ୍ଟ କରିଥିଲା। ସେ ଭଲ ରୋଷେଇ କରେ, ମୁଁ ଟିକେ ତା ହାତ ଲାଗେ। ଆଉ ତାକୁ ଏଠି ମାଛ ଝୋଳ ଭାତ ଖାଇକି ମୁଁ କହୁଛି, ୱା, କ'ଣ ଲାଗୁଛି ମାଛ ଝୋଲ! ଶାଶୁ ଘରେ ତମେ ଏକ ନମ୍ବର ବୋହୂ ହେଇପାରିବ ମାମା। ତ ଟିକେ ଏମିତି ଚିଡ଼ଉଥିଲି। ଆଉ ଚିଡ଼ା ଚିଡ଼ି ଭିତରେ ଦେଖନ୍ତୁ, ସବୁ ଭାତ ଶେଷ ହେଇଗଲା, ଆମର ପୁରା ଥାଳି ପରିଷ୍କାର। ଗୋଟେ ଜିନିଷ ମାର୍କ କରିପାରିବେ ଆପଣ ଏଠି, ମୁଁ କ'ଣ ଦେଖାଉଛି ଦେଖନ୍ତୁ। ହଷ୍ଟେଲ ତରକାରୀଟା ଟୋଟାଲ୍ ସରିନି। ଆମର ମାଛ ତରକାରୀ, ଭାତ ସେପଟେ ଯେତିକି ବି ଥିଲା ସବୁ ସରିଯାଇଛି, କିନ୍ତୁ ସେ ଜିନିଷ ସରିନି। ତ ତାପରେ ସନ୍ଧ୍ୟାବେଳେ ଶୋଇ ପଡ଼ିଥିଲୁ ପୁରା 3-4 ଘଣ୍ଟା ପାଖାପାଖି ମୁଁ ଆଜି ଶୋଇଛି। 6:30, 7ଟା ବେଳେ ଉଠିକି ଆସିଲି ମାର୍କେଟକୁ। କାଲି ସକାଳ ପାଇଁ କିଛି ପରିବା ନେବାର ଥିଲା। ତ ପୁଣି ସବୁ ରବିବାର ତ ସରିଗଲା, ସୋମବାର କାଲିଠୁ ଷ୍ଟାର୍ଟ। ପୁଣି ରେଗୁଲାର ରୁଟିନ୍, ସେମିତି ସକାଳୁ ଉଠ, ରୋଷେଇ କର, ପ୍ରିପାରେସନ୍ ହୁଅ, ଅଫିସ୍ ଯାଅ, ପୁଣି ଅଫିସରୁ ଆସ, ଶୁଅ, ଉଠ, ଏଇସବୁ ଯାତ୍ରା, ଆଉ କ'ଣ। ତାର ଏଠି ଆମେ ଟିକେ ବାରମଜା ଖାଉଥିଲୁ। ବାରମଜା ଆପଣ ଜାଣିଛନ୍ତି ତ, ଯେଉଁ ସିଝା ମୁଗ ବୁଟକୁ ଇଏ କରିକି ଦିଅନ୍ତି। ତାପରେ ରୁମ୍କୁ ପଳେଇ ଆସିଲି। ରୁମ୍ରେ ଆସି ଆଜି ଆମର ଡିନରରେ ଥିଲା ମାଛ, ଚିକେନ୍ ପକୋଡ଼ା, ଭାତ। ଆଉ ହଷ୍ଟେଲ ଆଜି ଚିକେନ୍ ତରକାରୀ ଦେଇଥିଲେ। ଯେମିତିକି ଆଜ୍ ୟୁଜୁଆଲ୍ ଆମେ ପିଆଜ ଆଉ ଲଙ୍କା ସବୁବେଳେ ଖାଉ। ତାପରେ ସଜାଡ଼ି ଦେଲି ବେଡ଼୍, ଆଜି ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖନ୍ତୁ ଆମ ବେଡ଼୍। କରିସାରିଲା ପରେ ମୁଁ ଏଠି କହୁଛି, ଗୋଟେ ମିନିଟ୍ରେ ମୁଁ ସଜାଡ଼ି ଦେଲି ବେଡ଼୍କୁ। ତାପରେ ପଳେଇ ଆସିଲି ଶୋଇବା ପାଇଁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you. Jay Jagannath. Good night everyone.